ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତ ଆଗକୁ ବଢ଼ୁନାହିଁ, ହେଲେ ବିବାଦ ଆଗକୁ ବଢ଼ିବାରେ ଲାଗିଲାଣି। ବୌଦ୍ଧ ଜିଲ୍ଲା ସହିତ ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ଏବେ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଦିଗରେ ଆରମ୍ଭ କରିଛନ୍ତି ମିଳିତ ଆନ୍ଦୋଳନ। ଏନେଇ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ମିଳିତ ସଂଘର୍ଷ ସମିତି। ତେବେ 1995 ମସିହାଠାରୁ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଜଙ୍ଗଲ ଜମି ହେଉ କିମ୍ବା ବଜେଟ୍ ଆସିବାରେ ବିଳମ୍ବ ହେଉ, ସବୁଠି ବଲାଙ୍ଗୀର ଖୋର୍ଦ୍ଧା ରେଳଲାଇନ ପ୍ରକଳ୍ପକୁ ନେଇ ବୈମାତୃକ ମନୋଭାବ ଦେଖାଯାଉଥିବା ଅଭିଯୋଗ କରି ଏବେ ଏକତ୍ର ଭାବରେ ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲା ଆନ୍ଦୋଳନ କରିବା ନେଇ ବିଗତ ଦିନରେ ବୈଠକ ହୋଇଥିଲା। ତେବେ ଆଜି ଏହି ଆନ୍ଦୋଳନକୁ ଆରମ୍ଭ କରିଛି ମିଳିତ ସମିତି। ତେବେ ତିନି ଜିଲ୍ଲାର ମିଳିତ ଭାବରେ ଏ ପ୍ରକଳ୍ପ କାର୍ଯ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିବା ସହ ଏଥିରେ ସମଗ୍ର ଜିଲ୍ଲାର ବିଭିନ୍ନ ସଂଗଠନଙ୍କ ସମେତ ବିଜେପି ଓ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.